ଉଦଳା ଥାନାରୁ ମାତ୍ର 400 ମିଟର ଦୂରରେ ସ୍ୱପ୍ନେଶ୍ୱର ବନ୍ଧରେ ଯୁବକ ମୃତଦେହ ଉଦ୍ଧାର। ଉଦଳା ସ୍ୱପ୍ନେଶ୍ୱର ମନ୍ଦିର ପୋଖରୀ ବନ୍ଧରେ ଯୁବକ ମୃତଦେହ ଭାସମାନ ଅବସ୍ଥାରେ ଉଦଳା ପୋଲିସ ଦ୍ୱାରା ଉଦ୍ଧାର। ମୃତକ ଯୁବକ ନିକଟସ୍ଥ ମଦନାପାଳ ଗ୍ରାମର ବିଦ୍ୟାଧର ମଲ୍ଲିକ ପୁଅ ସୁରେଶ ମଲ୍ଲିକ ବୋଲି ଯାହା ପରିଚୟ ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ନିଜର ପୁତୁରା ଝିଆରୀଙ୍କୁ ନିକଟସ୍ଥ ଜରଡ଼ାହାଟରୁ ବୁଲାଇ ପିଲାକୁ ଘରେ ଛାଡ଼ି ଉଦଳା ମାର୍କେଟକୁ ପଳାଇ ଆସି ଆଉ ଘରକୁ ଫେରିନଥିବା ସୂଚନା। ଯୁବକ ଜଣକ ପେଶାରେ ବସ୍ର ହେଲ୍ପର କାର୍ଯ୍ୟ କରୁଥିବା ସୂଚନା ମିଳିଛି। ସେ କିଭଳି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳା ପୋଲିସ ଶବ ବ୍ୟବଚ୍ଛେଦ ପରେ ଉଦଳା ମେଡିକାଲରେ ଶବ ଗୃହକୁ ପଠାଇ ଦେଇଛି। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକ ରିପୋର୍ଟ ଓରିଏଣ୍ଟେଡ୍ ନ୍ୟୁଜ। ଆରେ ଜାନ କଲ ନେଇ କି କରେ।